ଫାଇନାଲି ମୋ ପୁଅର ବାହାଘରଟା ଠିକ୍ କରିଦେଲି। ଏବେ ଘରେ ଆଉ ମୋତେ ଖଟିବାକୁ ପଡ଼ିବନି। ଏବେ ଖାଲି ମୁଁ ଏ ଘରେ ରାଣୀ ହେଇକି ରହିବି ଆଉ ମୋ ବୋହୂକୁ ମୁଁ ଚାକରାଣୀ ପରିକା ଖଟେଇବି। ଗଭର୍ଣ୍ଣମେଣ୍ଟ ଚାକିରି କରିଛି, 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ମୋ ବୋହୂଠୁ 20 ଲକ୍ଷ ଟଙ୍କା ଡିମାଣ୍ଡ ଆଣି ଆସିବି। ମୋ ପୁଅର ପାଠ ପଢ଼ା ଖର୍ଚ୍ଚଟା ଉଠିଯିବ। କାମ ଦାମ କରି କରି ମୋ ଅଣ୍ଟା ପିଠି ନେଟେ ଗଲାଣି। ମୋ ବୋହୂ ଆସିଲା ପରେ ଖାଲି ଗୋଡ଼ ଉପରେ ଗୋଡ଼ ନେଇ ବସିବି। ମୁଁ ଏ ଘରର କାମ କିଛି କରିବିନି, ଖାଲି ତାକୁ ଅର୍ଡ଼ର ଦେବି, ବୋହୂ, ଗୋଟେ କପ୍ ଚା ଆଣିଲୁ। ଆଉ ଏମିତି ଆଣିବି, ପିଇବି, ଏମିତି ନେଇକି ଧରେଇଦେବି। ଇଏ ତ ମୋତେ ଏଇ ଦୁଇ ପଟ ହିଁ ସୁନା ଚୁଡ଼ି ଆଣି ଦେଇଥିଲେ। ମୋ ବୋହୂର ବହୁତ ସୁନା ବାନା ଥିବ, ତାଠୁ କିଛି ସୁନା ପିନ୍ଧିକି ମୁଁ ବାହାରକୁ ବୁଲିବା ପାଇଁ ଯିବି। ସମସ୍ତେ ଦେଖି ଭାବିବେ ମୋର ବହୁତ ସାରା ସୁନା ଅଛି। ଶାଢ଼ୀ ସବୁ ବହୁତ ଓଲ୍ଡ ହେଇଗଲାଣି। ମୋ ବୋହୂ ତ ସବୁ ନୂଆ ନୂଆ ଶାଢ଼ୀ ଆଣିଥିବ, ସେଥିରୁ କିଛି ପିନ୍ଧିକି ମୁଁ ବାହାରେ ବୁଲିବି। ସମସ୍ତେ ଭାବିବେ ଏସବୁ ମୋ ଶାଢ଼ୀ। ଆଉ ଏ ପୁରୁଣା ଶାଢ଼ୀ ସବୁ ନେଇକି ଆମ ଘର ଚାକରାଣୀକୁ ଦେଇଦେବି। ମା, ମୁଁ ଏ ଶାଢ଼ୀଟା ନେଉଛି। ଆଲୋ ମା, ସେଟା ମୋର ବହୁତ ଦାମୀ ଶାଢ଼ୀ। ନା ନା, ମୁଁ କିଛି ଜାଣିନି, ମୁଁ ନେବି। ହଉ, ପିନ୍ଧି। ୱାଓ ମା, ତମ ଚୁଡ଼ି ତ ବହୁତ ସୁନ୍ଦର ହେଇଛି। ମା, ପ୍ଲିଜ୍ ମୋତେ ସେ ଚୁଡ଼ି ଦିଅ ନା। କ'ଣ? ନା ନା, ଏଇଟା ମୋତେ ମୋ ଶାଶୁ ଦେଇଥିଲେ। କାହିଁ, ତମେ ତ ମୋତେ ଆଜି ଯାଏ କିଛି ବି ଦେଇନ। ଆଉ ମୋଠୁ ପୁଣି ଏତେ ଡିମାଣ୍ଡ ବି ଆଣି ଆସିଛ। ମୋତେ ଦେବ ନା ନାଇଁ କହିଲ? ହଉ ନେ। ମା ମା, ମୁଁ ଏ ଶାଢ଼ୀଟା ନେଉଛି। ଆଲୋ ନାଇଁ ରେ, ସେଟା ମୋ ପାଟ ଶାଢ଼ୀ। ତ କ'ଣ ହେଲା? ମୁଁ ତ ପିନ୍ଧିବି ନା। ଏମିତି ବି ତ ତମ ବୟସ ଗଲାଣି। ହଉ, ପିନ୍ଧେ। ଭାବିଥିଲି ବୋହୂ ଆଣିଲା ପରେ ଏ ଘର ରାଣୀ ମୁଁ ଆଉ ତାକୁ ମୁଁ ଚାକରାଣୀ କରି ଖଟେଇବି। ହେଲେ ନା, ମୋ ଶାଶୁ ଥିଲାବେଳେ ବି ମୋତେ ଚାକରାଣୀ ହେବାକୁ ପଡ଼ିଥିଲା, ମୋ ବୋହୂ ଆସିଲା ପରେ ବି ମୋତେ ଚାକରାଣୀ ହେବାକୁ ପଡ଼ୁଛି। ହଁ, ମୁଁ ତ ଗୋଟେ ଚାକରାଣୀ ଆଉ ମୋ ଭାଗ୍ୟରେ ବୋଧେ କୁକୁର ମୁତି ଦେଇଛି। No, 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 no.